ବାପାଙ୍କ ଛାତି। ଚିନ୍ମୟ ଏକ ଛୋଟ ଛୁଆ ଗ୍ରାମର ପିଲା। ସେ ଚାହୁଁଥିଲା ଏକ ନୂଆ ବ୍ୟାଗ୍। କାରଣ ସେ ଦିନେ ପୁରୁଣା ଏବଂ ଫାଟି ଯାଇଥିବା ବ୍ୟାଗ୍ ନେଇ ସ୍କୁଲ ଯାଇଥିଲା। ସେ ଜାଣିଥିଲା ତାଙ୍କ ବାପା ଦିନ ମଜୁରିଆ କାମ କରନ୍ତି। ଅଧିକ ଅର୍ଥ ନାହିଁ, ତେଣୁ ସେ କେବେ ବ୍ୟାଗ୍ ବାପାଙ୍କୁ ମାଗୁନଥିଲା। ଗୋଟେ ଦିନ ବାପା ଘରକୁ ଫେରିଲେ ହାତ ଖାଲି ନୁହେଁ। ସେ ଚିନ୍ମୟ ପାଇଁ ଏକ ନୂଆ ବ୍ୟାଗ୍ ନେଇ ଆସିଥିଲେ। ଚିନ୍ମୟ ଖୁସିରେ ଚିତ୍କାର କଲା। ବ୍ୟାଗ୍ ପାଇଁ ତା ମନ ଖୁସି ହେଲା। ସେ ନୂଆ ବ୍ୟାଗ୍ ଧରି ଜଣେ ବଡ଼ ବ୍ୟକ୍ତି ଭଳି ପଚାରିଲେ, ବାପା, ଏତେ ଅଳ୍ପ ଅର୍ଥ ସତେ କିପରି ଆଣିଲେ? ବାପା ହସି ମଧୁର ସ୍ୱରରେ କହିଲେ, ପୁଅ, ମୁଁ ଖାଇ ନଥିଲି, ଦିନମାନ କାମ କଲି, କିନ୍ତୁ ତୋ ହସ ମୋ ପାଇଁ ସବୁଠୁ ବଡ଼ ଉପହାର। ଚିନ୍ମୟ ଚୁପଚାପ ବାପାଙ୍କ ଛାତିକୁ ଆଲିଙ୍ଗନ କଲା ଆଉ ସେ ଅନୁଭବ କଲା ବାପାଙ୍କ ଛାତି ମଧ୍ୟରେ ସବୁ ପରିବାରର ଇଚ୍ଛା ପୂରଣ କରିବାର ଇଚ୍ଛା ଥାଏ। ଯଦି ଆପଣ କାହାଣୀଟି ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଭୁଲିବେନି। ଜୟ ଜଗନ୍ନାଥ।